ମୋ ଲାଇଫ୍ର ଛୋଟିଆ ଷ୍ଟୋରିଟେ କହୁଛି। ମୋ ଲାଇଫ୍ରେ କାଲି ବହୁତ ବଡ଼ ଘଟଣାଟେ ଘଟିଯାଇଛି, ଯାହାକି ମୁଁ ରାତି ସାରା କାନ୍ଦିଛି। ଗାଁ ଲୋକମାନେ ମୋତେ ଗାଳି କଲେ, ବହୁତ ଗାଳି କଲେ। ଏମିତିକି ମୋତେ ଟିକେ ବାଧିଲା, କାହିଁକିନା ଆମେ ହେଉଛୁ ଗରିବ, ମାନେ କିଛି ବି କହିହେବନି କି କିଛି କରିହେବନି, ଠିକ୍ ନା। ସେଥିପାଇଁ ଆପଣ ଭାବୁଥିବେ ପ୍ରେମ ଚକ୍କର, ନା ମୋ ଭାଇ ସେମିତିକା ଚକ୍କର ଚୁକ୍କର ନୁହେଁ। ଏ ଗାଁର କାରଣଟେ ଏମିତି ଝଗଡ଼ା ଫଗଡ଼ା ହୋଇଯାଇଥାନ୍ତା। ମୁଁ ଟିକେ ସେମିତି ଚାହେଁନି, କେବେ ବି କାହା ସହିତ ଲାଗେନି, ତ ସେମିତି ହେଇଯାଇଛି। ତ ଆପଣ ଯଦି ଗାଁରେ ଅଛନ୍ତି ତାହେଲେ ଆପଣଙ୍କ କିଛି ବି ଭ୍ୟାଲୁ ନାହିଁ, କିଏ ଶଳା କିଛି କହିବନି। ଯଦି ଆପଣ ଗାଁରେ ଅଛନ୍ତି, ପଇସା ରୋଜଗାର କରୁଛନ୍ତି, ତାହେଲେ କିଏ ଶଳା ବି ମୁହଁ ଚାହିଁକି କହିବନି। ଆଉ ଯଦି ସେଟା ନାହିଁ ତ ଭାଇ ସମସ୍ତେ ଗାଳି କରିବେ, ଠିକ୍ ଅଛି। ତ ପଇସା ଇନକମ୍ କର ବହୁତ ସାରା, ଏମିତି ଖାଲି ପଇସା ଇନକମ୍ କର ଆଉ ଏପଟ ଉଳେଇବ, ସେମିତି ନାହିଁ ମୋ ଭାଇ। ଇନକମ୍ କର, ନିଜ ଘର ଠିଆ କର, ଫ୍ୟାମିଲି ଖୁସିରେ ରହୁ, ତୁମେ ଖୁସିରେ ରହ।